तू प्यार बदला ना हट अरे कत मुंडू को आड़े लगे तलू तू कांथ बाड़ी भंगी देला देखू छाती की बाड़ी देला पेटू को अंता को बाड़ी देला अरे कूट गिनने वाला तो रोज इनके काम की दोस्त भी हाँ तो आगे जगह को बाड़ी देला बोले हो ये बाड़ी लगी अरे मौका निशाना पड़ी है तुम्हें तू ए रहा कहीं गुंडा बढ़िया हो जाओ और बस एक कांदू तुम आइजिया बढ़िया अपने को जो गाड़ी दे हानी दे ये वाड़ेला तो तुझे जानी तो देखियो ये वाड़ेला चोर देखे आगू देखे जो कुछ देख दे कौन आगू देख ले जब पोस्ट देख ले समझा हाँ अरे कि भला देख तो मन निशा আছে देखिलो कौन तो स्त्री कौन बोल रही आसी तो स्त्री तू निजे स्त्री से आसी तो ताको पचारे काम केमती हो हाँ कहीं तू क्या के कह से कौन कहू मु पचारि मु पचारे किसी कहबुनि तो हाँ बहुत ठीक है पचार ए झील आज गुप्तेश्वर प्रभु मनुष्य विजय कर तेणु तो जगह लगे सफा ए ना कौन कहू कहू किसी कहूँ कौन कहू किसी कहूँ मैं तो पता नहीं बाजू बाजू खुदा मत तो आया तो ए झील तू तो मत कहले पछरे मैं को तो राती 12टा आके कोन कथा आइली कोन तू बतन हां तू ना आड़ी हे जीवी हां आड़ी हे तू पता करते हां तते कहला ता संगे तो पढ़ी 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 विदेश जाइते हाँ तू कड़ी करी तू मथुआ माने कड़ी करी तू करिनु कौन कहू तू ठीक करी करी तो नहीं कुछ सुनाटा बोतल बिक्री है आ कड़ी करी को से कहि तो कड़ी कर देबो कौन कड़ी वाला तो से करछे देखि कहिलो खंडा खाई जोगने खराब मायनी खराब बुझी तो चिर संग खराब खाई रखने क्या करबो कमल छड़े पासे न रहू सब बिच कथा बोली कहू छड़े पासे न
ହଁ ସେ ବାଡି ବଡ ଘର ବୁଝି ନାହିଁ ତତେ ସେ ଗଲା ଖରାପ ବୁଝିବୁ ବୁଝିଲା ସାମତେ ହଁ। ସେ ବାଡି ବଡ ଖାଲି ମଦ ପିଏ ମଦ ପିଏ ହଁ ମଦ ପିଏ ବି ଖରାପ ବୁଝି ଆରେ ହଁ ମଦ ପିଏ ବି ଖରାପ ବୁଝି ହେଇଯାଇଛି ଆଉ ଯେତେବେଳେ ଆଜ୍ଞା ମୁଁ ମଦ ପିଇଥିଲି ମୋ ଦେହ ହିତ ହବ ହିତ ହବ ହଁ ଦେଖ କି ପ୍ରକାର ହିତ ହବ ଖାଲି ମଦ ପିଏ ଆଜ୍ଞା ଏଠିକି ତ କଲି ଯାଉ କଲିଜା ବଡ ହେଇଯିବ ହଁ। କେତେ ବଡ ହେଇଗଲାଣି ତାହେଲେ କଣ ହଁ ସେ ବାଡି ବଡ ବିଷୟରେ ମୁଁ ଏଇନେ କହିବି କହିଲୁ ଗୋବର ମୁଣ୍ଡିଆ ଗୋଲା ମଞ୍ଜିରିଆ ଗନ୍ଧାଇ ଖିଆ ଭାଉ ଗେଲେ ସାରି ଗଲା ଗୋଳ ଫୁପାଡ଼ି ଖିଆରେ ଗୌର ଦେଖାଉ ଦେଉରେ ଗୌର ଦେଖାଉ ତତେ କହିଲା ଗୋବର ମୁଣ୍ଡିଆ ଗୋଲମଗିରିଆ ଗଞ୍ଜେଇ ଖିଆ ଭାଡୁଆ ମୁଁ କଣ ଦେଇଛି ବାବା ତୁ ଗୋଟେ ଭାଡୁଆ ତୋ ସ୍ତ୍ରୀ ତତେ ପସନ୍ଦ କରୁନି ପସନ୍ଦ କରିନି ନା ନା ତା ବାପା କଣ ଦେଇ ଭାବୁ କଣ ମୁଁ ତ ଶୁଙ୍ଗୁଥିଲି ତା ବାପା ତ ଶୁଣିକି ଉଠେ କରୁ ତୁ ଗଞ୍ଜେଇ ସବୁଥିଲୁ ତା ହାତ ଛୋଡ଼ିକି ଦଉଛି ହଁ କଣ ସାଙ୍ଗେ ସାଙ୍ଗେ ମିଶିକି ଖାଉଥିଲ ନା କଣ ଆମ ଦୁଆର ଘର ଖାଉ ତମ ଦ୍ୱାର ମୁହଁରେ ହଁ ଶ୍ୱଶୁର ଯାଇ ଆଉ ତତେ ଲାଜ ନାହିଁ ରେ ଲାଜ ଲାଜ କଣ ଆଉ ତତେ ଯୋଉ ଗୋବର ମୁଣ୍ଡିଆ କହିଲା ଗୋବର ମୁଣ୍ଡ କହିଲା ହଁ ମୋ ନାଁ ଗୋବର ମୁଣ୍ଡ ଆଉ ଗୋବର ମୁଣ୍ଡ ଗୋଟେ କହିଲା ସିଏ ଆଉ ମୁଣ୍ଡଟା ଆଉ ତୋର କି ମୁଣ୍ଡ କି ବନରାଜ କୁକୁଡ଼ା ମୁଣ୍ଡ ତୋର ସେଇଟା ସେ କଣ ହବ କି କଣ କହୁଛ ବୁଝି ହବ ତୁ ମୁଣ୍ଡା ଆରେ ହେ ଓଲା ଯୁଗ ତତେ କହିଲା ଗୋବର ମୁଣ୍ଡିଆ ତା ବିଷୟରେ କିଛି ଜାଣିଛୁ କହିଲୁ ଘରଣୀ କରିବୁ ଘରକୁ ଆଣିଲି ଘର ଭାଙ୍ଗି ଦେଲୁ ମୋର ଘଡ଼ି ଘଡ଼ି କରି ଘରକୁ ଛୁଟାଇ ଘରୁ କରିବ ବାରଣ ବୁଡ଼ି ଯାଏ ମୋ ମଜା ଭଳାଇ ଠିକତେ ମୋତେ ଘାଟାଲ ଭୁଲି ଯାଏ ମୋ ମଜା ତତେ କହିଲା ଘରଣୀ କରି ମୁଁ ଘରକୁ ଆଣିଲି ଘର ଭାଙ୍ଗିଦେଲା ମୋର ତା ଘର ହଁ ସେ ବାଡ଼ି ପଡ଼ାର ଘର ନଥିଲା ଓହୋ ଚାଳ ଘର ଥିଲା ଯେତେବେଳେ ତା ଘରେ ପାଦ ଦେଲୁ ତାହେଲେ ଭଲ କରିଛ ହଁ କଣ ସେଇଟା ହଁ ଅରେ ଅନାମ ତୋର ଚାଳ ଘର ଥିଲା ସେ ଭାଙ୍ଗିକି ଛାତ ଘର କଲା ଅସୁବିଧାଟା କୋଉଠି ରହିଲା ତତେ କଣ ଅସୁବିଧା କଣ ଅସୁବିଧା ମଧ୍ୟ ଭଲ ନାହିଁ ଥଣ୍ଡା ଟିକେ ଦରକାର କଣ କହିବୁ କହ ହଁ ଆସିଲା ହଁ ଆଚ୍ଛା ଆଚ୍ଛା କହିଲୁ ଚୋରଙ୍କ ଭଳିଆ ଚାତର ଦେଖାଉ ଚିନ୍ତା ତୋର ମୁଣ୍ଡେ ନାହିଁ ଚୌଦକ ମାନେ ତୋ ପରି ଜଣେ ଚତୁର ନଥିବେ କେହିରେ ଚୁଲି ପଶା ମଧୁଆ ଚିନ୍ତେ ନାହିଁ ତୋର ଟିକେ ଦୟାରେ ଚୁଲି ପଶା ମଧୁଆ ତତେ କହିଲା ଚୋରଙ୍କ ଭଳିଆ ଯନ୍ତ୍ର ଦେଖାଉ ଚିନ୍ତା ତୋର ମୁଣ୍ଡେ ନାହିଁ ଚିନ୍ତା ନାହିଁ ତୋ ମୁଣ୍ଡରେ ମଧ୍ୟ କଣ ଆରେ ଅନାମ ତତେ ତ ସେ କହୁଛି ତୋ ମୁଣ୍ଡ ଚିନ୍ତା ନାହିଁ ତୁ ଗୋଟେ ମଧୁଆ ତତେ ତ ସେ ପସନ୍ଦ କରୁଛୁ ତୁ ମଦ ପିଇଲେ ତ ଦେହ ପାଇଁ ହିତ ଚୁଲି ପୋଷା ମଦ କାହିଁ କହିଲା ହଁ ତୁ କଣ ବିଲେଇକା ଚୁଲିରେ ବସୁଛୁ କଣ ହେଇଛି ଗୋଟେ ଦିନ ସଂକ୍ରାନ୍ତି ସୋମବାର ପଡିଥିଲା ତୁ ଯାଇଥିଲୁ ବଜାରକୁ ଯାଇଥିଲୁ କଣ ଓ ବଡ
ବଡ ହାତୁର ଗୋଟେ ଥିଲା ବଜାରରେ ହଁ ହାତୁର କଣ ଆଣିଲୁ କଣ ସେଟା ମାନେ ସେଟା କଣ ବା ଆସ୍କା ପଟି ମଦଟା ତ ମଦ ଟିକେ ଆଣିଲି କିନ୍ତୁ ତୁ ରୟଲ କଣ ତମେ ତାପରେ ଆଣିକି କିଏ ତୋ ବାପା ତମ ଦୁଆର ପରେ ବସିଥିଲା ହଁ ତୋ ବାପା ନବ ତ ହଁ ତାପରେ କଣ ହେଲା ଗଞ୍ଜେଇ ଟାଣୁଥିଲି ବନ ନବଥିଲେ କାହା କଥା ହଁ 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 ତାପରେ କଣ ହେଲା ବାପା ଗଞ୍ଜେଇ ଟାଣୁଥିଲେ ହଁ ବାପାଙ୍କୁ କହିଲେ ବାପା ହିଁ ଗଞ୍ଜେଇ ଟାଣୁ ନା ବାପାକୁ ଦି ଜଣ ଯାଏ ମୁଣ୍ଡ ଯାଏ ନିଶା ଚଢିଗଲା ପିଇଦେଲ ବାପା ପୁଅ ମିଶିକି ହଁ ଚୁଲି ପାଖରେ ତ ସ୍ତ୍ରୀ ବସିଥିଲା କଣ କରିବୁ ଓ ଚାଖଣ ପାଇଁ ମାଛଟା ପୋଡ଼ି ଆ ସ୍ତ୍ରୀ ଲୋକ ପୋଡ଼ିବେନି ସଂକ୍ରାନ୍ତି ସମବାର କଣ ବାଡ଼େଇଲୁ ତାକୁ ଏখানে ଘରକୁ ଆଣି କାଢ ତାପରେ ତୁ ଗଲୁ ମାଛ ପଡ଼ିଆ କଣ ମାଛଟା ଝିଙ୍କିଥିଲା ଓ ତୋ ମୁଣ୍ଡଟା ଚୁଲି ଭିତରେ ବସିଲା ସେଇଥିପାଇଁ ଚୁଲି ପଇସା ମତ ବାବୁ ଛନ ଛନ ହୋଇ ଛତ କରେ ଖାଇ ଛତି ଦୋହରାଇ କେତେ ଛାଡ଼ିଦେଲେ ତୋତେ ଚଳିବି ମତେ ଛନ୍ଦ କଥା କହୁ ମତେ ଲୋ ଛଇ ନବଣ ଗରି ଛାତି ପରେ ରାତି ଗଲୁ ଛାଡ଼ିଲ ସହି ନବଣ ଗରି ସ୍ୱାମୀ କଥା ରାଗାରାଗି ହେଲା ଘରକୁ ଛାଡ଼ି କଣ ମଦୁଆ ସାନ୍ତା କରୁଛି କି ଘରେ ପୁଅ ତୁ ସ୍ତ୍ରୀକୁ ରାତି ଘରକୁ ଗଲାଣି ତ ବାପ ଘରକୁ ଆଉ କଣ ଯାଉନୁ ଅନେକ ଠିଆ ଆହୁରି 5ଟା ଅଛନ୍ତି ତାକୁ ଧାନ ଆଣିଥିଲୁ ମାନେ ପୁଅ ସେ ଛାଇ ଯଦି ପଳେଇ ତୁ ଚଳିପାରିବୁ ତ ଆରେ 5ଟା ବର୍ତ୍ତମାନ କେହି ପାଖରେ ନା ସିଏ ଗୋଟିଏ ଅଛି ତାକୁ ବୁଝେଇ ସୁଝେଇକି ଆଣି ଯାହା ତାକୁ ବୁଝେଇ ଆଣି Mama,
କୁଆଡ଼େ ମୁଁ ତ ଝାଡୁ କଲି ମୁଁ ମେଲାରେ କରିବା କାଇଁ ଆରେ ଝାଡୁ ବୋଲି ତ ମେଲାଣି କିଏ ଦେବ ବାବା ତାକୁ ବାବା ସରସ୍ୱତୀ ବାବୁ ମତେ କ'ଣ କହୁଛୁ ବାବା ତାକୁ ମୁଁ ମେଲାରେ କରିବା ନହେଲେ କହିବି ଯିବି ଆସିଲି ଆରେ ଆମେ ଯାତ୍ରା କି ଦେବ ଯାତ୍ରା ହଉ କି ନା ହଉ ମୁଁ ଜାଣିନି ଏ ଅନାମ ସମ୍ମାନ ସହିତ ମାଗି ଦେଇଦେବେ ହଁ ମୁଁ ସମ୍ମାନ ତ ମାଗୁଛି ବାବା ତାକୁ କହୁଛନ୍ତି ମୁଁ ମେଲାରେ କରିବା ଆଇ ଆସିଲେନି ଆଉ ମୁଁ ଯିବାନି ଆରେ ଯାହା ବାବୁ ସକାଳେ ବୁଝିବାକୁ ନା ମୁଁ ନା ଯାଏ ନା ମୁଁ ଯିବାନି କାହିଁ ତୁ ଦେଇକି ଆସିଲେନି ଦେଲି ଦେଲି ମୁଁ ଯିବିନି ଆଉ କାଲି ସକାଳେ ଦେବି ମୁଁ ନାଇଁ ଆଜ୍ଞା ମୁଁ ଯାଇପାରିବିନି ମୁଁ ଦେଇପାରିବି ସେ ମାନିବାକୁ ଦେବେ